ଗପଟିର ନାଁ ହେଉଛି କାଠଘୋଡ଼ା। ଆରବ ଦେଶରେ ଜଣେ ରାଜା ରାଜୁତି କରୁଥିଲେ। ସେ ଭାରି ସୌକିନ ପ୍ରିୟ। ବିଦେଶରୁ ବଣିକମାନେ ଯେତେବେଳେ ଆରବକୁ ଆସୁଥିଲେ ସେମାନେ ରାଜାଙ୍କୁ ବିଭିନ୍ନ ପ୍ରକାର ଉପହାରମାନ ଦେଉଥିଲେ। ରାଜା ସେମାନଙ୍କୁ ପ୍ରଚୁର ଧନ ସମ୍ପତ୍ତି ଦେଇ ଖୁସି କରାଉଥିଲେ। ଥରେ ଜଣେ ବଣିକ ରାଜାଙ୍କ ଦରବାରରେ ପହଞ୍ଚିଲା। ସେ ସାଙ୍ଗରେ ଅତି ସୁନ୍ଦର କାଠଘୋଡ଼ାଟିଏ ନେଇ ଆସିଥିଲା। କାଠଘୋଡ଼ାଟିକୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ଏହା ବାସ୍ତବରେ କାଠଘୋଡ଼ା ନା ଜୀବନ୍ତ ସେ କିଛି ଜାଣିପାରିଲେ ନାହିଁ। ଠିକ୍ ଏତିକି ବେଳେ ରାଜକୁମାର ଦରବାରରେ ପହଞ୍ଚିଲେ। କାଠଘୋଡ଼ାଟିକୁ ଦେଖି ସେ ଖୁସିରେ ତା ଉପରେ ଚଢ଼ିଗଲେ। କାଠଘୋଡ଼ାଟିର ଦେହକୁ ଆଉଁଶୁ ଆଉଁଶୁ ତାଙ୍କ ହାତଟି ଘୋଡ଼ାର କାନ ଉପରେ ବାଜିଗଲା। ସେ ଘୋଡ଼ାଟିର କାନଟି ଏତେ ନରମ ପଦାର୍ଥରେ ତିଆରି ହୋଇଥିଲା ଯେ ରାଜକୁମାରଙ୍କ ହାତଟି ବାଜୁ ବାଜୁ ତାହା ମୋଡ଼ି ହୋଇଗଲା ଓ ଘୋଡ଼ାଟି ଖୁବ୍ ଜୋରରେ ରଡ଼ି ଛାଡ଼ି ଆକାଶ ଉପରକୁ ଉଡ଼ିଗଲା। ରାଜାଙ୍କ ମନ୍ତ୍ରୀ କହିଲେ, ମଣିମା, ରାଜକୁମାର ଘୋଡ଼ାଟି ସହିତ ଯେତେ ଦିନ ଯାଏଁ ଫେରି ନ ଆସିଛନ୍ତି ସେତେ ଦିନ ଯାଏଁ ଆପଣ ବଣିକଙ୍କୁ ବନ୍ଦୀ କରି ରଖନ୍ତୁ। ମନ୍ତ୍ରୀଙ୍କ ପରାମର୍ଶରେ ରାଜା ବଣିକକୁ ବନ୍ଦୀ କରି ରଖିଲେ। ରାଜକୁମାର ବସିଥିବା କାଠଘୋଡ଼ାଟି କିନ୍ତୁ ପାହାଡ଼ ପର୍ବତ ନଦୀ ନାଳ ଉପରେ ଉଡ଼ି ଚାଲିଥାଏ। ମାସ ମାସ ଧରି ଆକାଶରେ ଉଡ଼ୁଥିବା ବେଳେ ଦିନେ ରାଜକୁମାର ଦେଖିଲେ ଘୋଡ଼ାଟିର କାନ ପାଖରେ ଆଉ ଗୋଟିଏ କଳ ଖଞ୍ଜା ଯାଇଛି। କଳଟି ଦେଖି ତାଙ୍କ ମନରେ କୌତୂହଳ ଜାତ ହେଲା। ସେ କଳଟିକୁ ଯେମିତି ମୋଡ଼ି ଦେଇଛନ୍ତି ଘୋଡ଼ାଟି ତଳକୁ ଖସିବାରେ ଲାଗିଲା। ରାଜକୁମାର ଏଥର ମୋଡ଼ି ଜାଣିଲେ ଯେ ଘୋଡ଼ାଟିର କାନ ମୋଡ଼ିଲେ ସେ ଉଡ଼ିବ ଓ କଳ ମୋଡ଼ିଲେ ସେ ତଳକୁ ଓହ୍ଲାଇବ। କିଛି ସମୟ ପରେ ସେ କଳ ମୋଡ଼ିଲେ। ଘୋଡ଼ାଟି ତଳକୁ ଖସି କୌଣସି ଏକ ରାଜଉଆସର ଛାତ ଉପରେ ଛିଡ଼ା ହେଲା। ରାଜକୁମାର ଘୋଡ଼ା ପିଠିରୁ ଓହ୍ଲାଇ ରାଜଉଆସ ଭିତରକୁ ଗଲେ। ସେ ଦେଖିଲେ ତା ଭିତରେ ଅତି ସୁନ୍ଦରୀ ଜଣେ ରାଜକୁମାରୀ ଦାସ ଦାସୀମାନଙ୍କ ସହିତ ନିଘୋଡ଼ ନିଦରେ ଶୋଇଛନ୍ତି। ଏତେ ବଡ଼ ଉଆସରେ ଜଣେ ବି ଚେଇଁ ନଥିବାରୁ ସେ ଆଶ୍ଚର୍ଯ୍ୟ ହେଲେ। ସେ ରାଜକୁମାରୀଙ୍କ ହାତ ଧରି ଯେମିତି ହଲାଇ ଦେଇଛନ୍ତି ରାଜକୁମାରୀ ଉଠି ପଡ଼ିଲେ ଓ ତାଙ୍କ ସହିତ ରାଜଦାସୀମାନେ ବି ଉଠି ପଡ଼ିଲେ। ନିଶବ୍ଦ ରାଜଉଆସ ଏଥର କୋଳାହଳରେ ପୂରି ଉଠିଲା। ରାଜକୁମାରୀ ରାଜକୁମାରଙ୍କ ପାଦ ତଳେ ପଡ଼ିଗଲେ। ସେ କହିଲେ, ରାଜକୁମାର, ଜଣେ ଯାଦୁକର ଯାଦୁ ବିଦ୍ୟା ବଳରେ ଆମ ସମସ୍ତଙ୍କୁ ଅଚେତ କରିଦେଇଥିଲା। ତୁମେ ମୋତେ ଛୁଇଁ ଦେବାରୁ ତାରି ଯାଦୁ ନଷ୍ଟ ହୋଇଗଲା। ରାଜକୁମାରୀଙ୍କ ରୂପରେ ରାଜକୁମାର ମୁଗ୍ଧ ହୋଇଯାଇଥିଲେ। ସେ ତାଙ୍କୁ ବିବାହ କରିବା ପାଇଁ ମନ ବଳାଇଲେ। ରାଜଉଆସରେ ବଡ଼ ଜାକଜମକରେ ବିବାହ ଉତ୍ସବ ପାଳିତ ହେଲା। ତାପରେ ରାଜକୁମାର ଓ ରାଜକୁମାରୀ ଦୁହେଁ ଯାଇ କାଠଘୋଡ଼ାରେ ବସିଲେ। ରାଜକୁମାର ଘୋଡ଼ାଟିର କାନ ମୋଡ଼ିଦେଲେ। ଘୋଡ଼ାଟି ପବନ ବେଗରେ ଉଡ଼ି କିଛି ସମୟ ମଧ୍ୟରେ ରାଜକୁମାରଙ୍କ ରାଜ୍ୟରେ ପହଞ୍ଚିଗଲା। ସେତେବେଳେ ରାଜା ଓ ପାତ୍ରମନ୍ତ୍ରୀମାନେ ବଡ଼ ଉଦାସୀନ ହୋଇ ବସିଥିଲେ।
କିନ୍ତୁ ଆକାଶରେ କାଠଗଡ଼ା ଉଡ଼ିବାର ଦେଖି ସେମାନଙ୍କ ମନ ଆନନ୍ଦରେ ପୂରିଗଲା। ରାଜକୁମାର ଏଥର ଘୋଡ଼ାଟିର କାନ ପାଖରେ ଲାଗିଥିବା କଳଟିକୁ ମୋଡ଼ିଦେଲେ। ଘୋଡ଼ାଟି ସଙ୍ଗେ ସଙ୍ଗେ ରାଜଉଆସ ପାଖରେ ଓହ୍ଲାଇ ପଡ଼ିଲା। ରାଜକୁମାରଙ୍କ ସହିତ ଜଣେ ଅତି ସୁନ୍ଦରୀ ରାଜକୁମାରୀଙ୍କୁ ଦେଖି ରାଜାଙ୍କ ଆନନ୍ଦର ସୀମା ରହିଲା ନାହିଁ। ସେ ବଣିକଙ୍କୁ ବନ୍ଦୀ ଗୃହରୁ ମୁକ୍ତ କରି ତାଙ୍କୁ ଅଜସ୍ର ସୁନାମୋହର ପୁରସ୍କାର ସ୍ୱରୂପ ଦେଲେ। ବଣିକ ଆନନ୍ଦରେ ନିଜ ଦେଶକୁ ଫେରିଗଲେ। ରାଜକୁମାର ମଧ୍ୟ ରାଜକୁମାରୀଙ୍କ ସହିତ ସୁଖରେ ଦିନ କଟାଇଲେ। ଆଜି ପାଇଁ ଏହି ଗପଟି ଏତିକି। ଧନ୍ୟବାଦ।